शौरीगूधग्रताप्त कृष्ण वपुषं कालादिवत भीषणं भीमाचाग्र महाबलं च वपुषं व्याधिगणैः संयुतं गोत्रः काश्यपजं सुरासभवनं कालाधिदेवं शनि ब्रह्मं प्रत्यधिदेवं सकलभयहरं तं सूर्यसूनुं भजे त्वं सूर्यसूनुं भजे। ओम शनिश्चराय विद्महे सूर्यपुत्राय धीमहि तन्नो सौरी प्रचोदयातः। ओम सन्न देवीरविष्टायः आपवहन्तु वीर्तये संजरावि श्रुवन्तु नः। ओम मंगिरसाय विद्महे सुराचार्याय धीमहि तन्नो जीवो प्रचोदयातात् तन्नो जीवो प्रचोदयातात्। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ଗ୍ରହ ଜଗତର ସବୁଠାରୁ ବଳବନ୍ତ ବପୁବନ୍ତ ଗ୍ରହ ବା ଭାରି ଶରୀରର ଗ୍ରହ, ଭାରି ଓଜନଦାର ବିରାଟ କାୟ। ଏହାକୁ ଆଜିର ଅଧୁନା ବିଜ୍ଞାନ ମଧ୍ୟ ସମ୍ମତି ପ୍ରକାଶ କରିଛି। ଯାହାଙ୍କ ଶରୀରରେ ଅଶେଷ ଗ୍ୟାସ ର ପରିକଳ୍ପନା କରାଯାଏ ବା ଯାହାଙ୍କ ଶରୀର ଗ୍ୟାସ ସହ ଜଡ଼ିତ କରାଯାଇଛି ବା ଗୋଟିଏ ଗ୍ୟାସୀୟ ପେଣ୍ଡୁ ବୋଲିକରି ଆଜି ଆମେ ଯାହା ପଢୁଛେ ବା ଜାଣୁଛେ, କିନ୍ତୁ ଏହି କଥାକୁ ଆମର ଶାସ୍ତ୍ର ବା ଆମର ପୂର୍ବପୁରୁଷ ମାନେ ବା ଆମର ଜ୍ୟୋତିର୍ବିଦ ମାନେ ବା ଆମର ଋଷିମାନେ ଏହି କଥାକୁ ତାଙ୍କ ଆଳରେ ସେ ମଧ୍ୟ କହିଛନ୍ତି। ବୃହସ୍ପତି ମହାଗ୍ରହ ବାତ, ପିତ୍ତ, କଫ ତିନୋଟି ସମନ୍ୱୟର ଶରୀରକୁ ଧାରଣ କରେ ବା ସେ ଅତି ବଳବନ୍ତ ଓ ବୃହତ୍କାର ବା ଅତି ଓଜନଦାର ଗ୍ରହ ବୋଲି ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହାର ପ୍ରମାଣତା କାହିଁ ଅଦିମା ଯୁଗରୁ ଦେଇ ଆସିଛି। ତେଣୁ ଦର୍ଶକ ବନ୍ଧୁ, ଏଇ ବୃହସ୍ପତି ଯେହେତୁ ବାତ, ପିତ୍ତ, କଫ ସମସ୍ତ ଗୁଣକୁ ବହନ କରିଛନ୍ତି ଓ ଏହାଙ୍କର ପ୍ରଭାବ ଜୀବଜଗତରେ ପଡୁଛି, ତେଣୁ ଏହି ପ୍ରଭାବ ଦ୍ୱାରା ମଣିଷ ମଧ୍ୟ ପ୍ରଭାବିତ। ତେଣୁ ଜାତକ ଚକ୍ରରେ ବୃହସ୍ପତିଙ୍କର ଯଦି ଅଶୁଭ ଅବସ୍ଥାନ ଥାଏ, ଏହି ବାତ, ପିତ୍ତ, କଫର ଶରୀରରେ ଯଦି ସମନ୍ୱୟତା ନ ରୁହେ, ଏଥିରୁ ସୃଷ୍ଟି ହୁଏ ରୋଗ। ତେଣୁ ବୃହସ୍ପତିଙ୍କର ଜାତକରେ ଅଶୁଭ ଅବସ୍ଥାନ ଅନେକ କିଛି ରୋଗକୁ ଇଣ୍ଡିକେଟ କରିଥାଏ, ଯାହାର ଲକ୍ଷଣ ଜ୍ୟୋତିର୍ବିଦ ମାନେ ଜାତକ ବିଚାର କଲା ବେଳେ ନିହାତି ପାଇଥାନ୍ତି। ଆମେ କହିବା କଣ ଜାତକ ଦେଖିଲେ ରୋଗ ଜଣା ପଡ଼ିଯାଏ? ସେ କଥା ନୁହେଁ ଆଜ୍ଞା। ଜାତକରେ ଥିବା ଅନେକ କିଛି କଥା ଯାହା ଆମକୁ ସେଇ ପରିସ୍ଥିତିରେ ନେଇ ପହଞ୍ଚେଇଥାଏ ବା ଆମେ ଯେଉଁ ପରିସ୍ଥିତିରେ ଦିନଚର୍ଯ୍ୟା କରେ ସେହି ପରିସ୍ଥିତି ଦ୍ୱାରା ଆମକୁ ସେଇ ପ୍ରକାର ରୋଗଟିଏ ଆମ ଶରୀରରେ ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଜାତକରେ ବୃହସ୍ପତି ଅଶୁଭ ଥାନ୍ତି ଓ ତାଙ୍କଠାରୁ ସୃଷ୍ଟି ହେଉଥିବା ରୋଗର ଲକ୍ଷଣ ଯାହା ଜାତକରୁ ବାହାରେ, ସେହି ପ୍ରକାର ଦିନଚର୍ଯ୍ୟା ବା ସେହି ପ୍ରକାର ମାନସିକତା ବା ସେହି ପ୍ରକାର ଆଚରଣ ମଣିଷ କରିଥାଏ ଓ ସେହି ପ୍ରକାରର ରୋଗଟିଏ ତା ଶରୀରରେ ସୃଷ୍ଟି ହୋଇଥାଏ। ମୁଁ ଆଜି ଚୁମ୍ବକରେ ଆପଣଙ୍କୁ କହିବି, ଯଦି ଜାତକରେ ଅଶୁଭ ବୃହସ୍ପତି ଥାନ୍ତି ତାହେଲେ ଆପଣ କି କି ପ୍ରକାର ରୋଗ ଭୋଗିବାର ଶଙ୍କା ଆପଣଙ୍କ ଠାରେ ହେଇଥାଏ, ବା ଯଦି ଆପଣଙ୍କର ଜାତକ ନାହିଁ ତାହେଲେ ଆପଣ ସେହି ରୋଗ ସବୁ ଆପଣଙ୍କ ଶରୀରରେ ଅଛି, ତାହେଲେ ବୁଝି ନେବେ ଆପଣଙ୍କ ଜାତକରେ ବୃହସ୍ପତି ଏଇ ରୋଗ ପାଇଁ ଦାୟୀ ଅଟନ୍ତି ବା ବୃହସ୍ପତି ଏହାର ଦ୍ୟୋତକ ଅଟନ୍ତି ବା ବୃହସ୍ପତି ଅଶୁଭ ଅବସ୍ଥାନ କରିଛନ୍ତି। ତାହେଲେ ତାଙ୍କ ପାଇଁ କିଛି ପ୍ରତିକାର ବିଧାନ କରିପାରିବେ ଓ ତାଙ୍କ ପାଇଁ ଆପଣ କିଛି ପୂଜା ଅର୍ଚ୍ଚନା କରିପାରିବେ, ଯାହାଦ୍ୱାରା ବୃହସ୍ପତିଙ୍କର ଶାନ୍ତି ହେବା ଦ୍ୱାରା ଆପଣ ମେଡିକାଲ ଟ୍ରିଟମେଣ୍ଟ ସହ ଏହି ବୃହସ୍ପତିଙ୍କର ଶୁଭ କାମନା କରି ବା ତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣ ଆଶୁ ଆରୋଗ୍ୟ ହେଇପାରିବେ, ଆପଣ ଆଶୁ ଆରୋଗ୍ୟ ଲଭିପାରିବେ। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତି ଅଶୁଭ ହେଲେ ସର୍ବପ୍ରଥମେ ରୋଗଟିଏ ଦେବେ ଗୁଲ୍ମ ରୋଗ। ଗୁଲ୍ମ କହିଲେ ପେଟରେ ଅତ୍ୟଧିକ ପିତ୍ତ ସୃଷ୍ଟି ହେବା ବା ପିତ୍ତକୋଷରେ ଟ୍ୟୁମର ହେବା ବା ପେଟ ଫୁଲେଇବା, ଏହା ବୃହସ୍ପତିଙ୍କ ଠାରୁ ଆନିତ ହେଇଥାଏ। ଯଦି ବୃହସ୍ପତି ଅଶୁଭ ଥାନ୍ତି ସର୍ବପ୍ରଥମେ ଆପଣଙ୍କୁ ଗୁଲ୍ମ ରୋଗ ଦଉଛନ୍ତି ବା ଟ୍ୟୁମର ପରି ବେମାରୀଟିଏ ଆପଣଙ୍କ ଉଦରରେ ଦେଉଛନ୍ତି। ସେହିପରି ଆଉ ଗୋଟିଏ ରୋଗ ବୃହସ୍ପତିଙ୍କ ଠାରୁ ସୃଷ୍ଟି ହେଉଛି ତ୍ୱଚା ବା ସ୍କ୍ରିନ୍। ସ୍କ୍ରିନରେ କିଛି ବିସ୍ଫୋଟକୁ ସୃଷ୍ଟି ହେବା, ପେଟରେ କିଛି ବିଶୁଦ୍ଧ ଆଚରଣ ହେବା ଦ୍ୱାରା ବା ଉଦରଟି ଯଦି ଠିକ ନଥାଏ, ତାହା ଦ୍ୱାରା ମଧ୍ୟ ଚର୍ମ ରୋଗ ସୃଷ୍ଟି ହୋଇଥାଏ। ତେଣୁ ବୃହସ୍ପତି ମଧ୍ୟ ଚର୍ମ ରୋଗ ପାଇଁ ଦାୟୀ ହେଇଥାନ୍ତି। ବୃହସ୍ପତିଙ୍କର ଚର୍ମ ରୋଗ ବିଶେଷ ମାତ୍ରାରେ ଅନେକ ଟ୍ରିଟମେଣ୍ଟ ଦ୍ୱାରା ମଧ୍ୟ ଛାଡ଼ି ନଥାଏ। ତେଣୁ ଯଦି ଆପଣଙ୍କ ଶରୀରରେ ଚର୍ମ ରୋଗଟିଏ ସୃଷ୍ଟି ହେଇଛି, ଚର୍ମ ରୋଗ ଚନ୍ଦ୍ରଙ୍କ ଯୋଗୁଁ, ଚର୍ମ ରୋଗ ରାହୁଙ୍କ ଯୋଗୁଁ, ଚର୍ମ ରୋଗ ଶନିଙ୍କ ଯୋଗୁଁ ମଧ୍ୟ ହେଇଥାଏ, କିନ୍ତୁ ବୃହସ୍ପତିଙ୍କ ଯୋଗୁ ମଧ୍ୟ ଚର୍ମ ରୋଗ ହେଇଥାଏ। ସେହିପରି ମାନସିକ ରୋଗୀ, ମାନସିକ ଭାରସାମ୍ୟ ହରେଇବା ବା ଯାହାକୁ ଆମେ କହିବା ମାନସିକ ଦୁଶ୍ଚିନ୍ତା ଦ୍ୱାରା ଅନେକ କିଛି ଆପଣଙ୍କୁ ମାନସିକ କଷ୍ଟ ହେବା ବା ସଦାବେଳେ ଭୟଭୀତ ରହିବା, ଏମିତି ଅନେକ ମାନସିକ ରୋଗୀ ଅଛନ୍ତି ଯାହା ବୃହସ୍ପତିଙ୍କ ଠାରୁ ମଧ୍ୟ ଜାତକରୁ ଏହି ଲକ୍ଷଣ ଦେଖାଯାଇଥାଏ। ସେହିପରି ଜଣ୍ଡିସ୍, ଜଣ୍ଡିସର କାରକ ମଧ୍ୟ ବୃହସ୍ପତି। ଯଦି ବୃହସ୍ପତି ଅଶୁଭ ଥାନ୍ତି, ତାହେଲେ ଆପଣଙ୍କୁ ଜଣ୍ଡିସ୍ ହବାର ମଧ୍ୟ ଲକ୍ଷ୍ୟ କରାଯାଏ। ଆଉ ଗୋଟିଏ ରୋଗ ଯାହା ଅତିମାତ୍ରାରେ ବ୍ୟାପିଛି ବର୍ତ୍ତମାନ, ଡାଇବେଟିସ୍। ଡାଇବେଟିସ୍ ର କାରଣ ମଧ୍ୟ ବୃହସ୍ପତିଙ୍କ ତତ୍ଵରୁ ଆସିଥାଏ। ଯଦି ଜାତକରେ ବୃହସ୍ପତି ଅଶୁଭ ବା ବୃହସ୍ପତିଙ୍କର ସ୍ଥିତି ଅବସ୍ଥିତି ସେପରି ଭାବରେ ରହିଛି, ତେଣୁ ଆଙ୍କଠାରୁ ଡାଇବେଟିସ୍ ମଧ୍ୟ ଆପଣଙ୍କୁ ହେଇପାରେ। ସେହିପରି ଆମ ଦୋଷ, ପେଟରେ ଆମ ହେଇଯିବା, ଅମ୍ଳ ହେଇଯିବା, ଯାହାଦ୍ୱାରା ଆପଣଙ୍କୁ ଅନେକ କିଛି କଷ୍ଟ ଭୋଗ ହେଇଥାଏ, ଏହା ମଧ୍ୟ ବୃହସ୍ପତିଙ୍କ ଠାରୁ ଆନିତ। ଆଉ ଗୋଟିଏ ଭୟଙ୍କର ରୋଗ ଯାହା କ୍ୟାନ୍ସର ବୋଲି ଆମେ କହୁଛେ, କ୍ୟାନ୍ସର ମଧ୍ୟ ବୃହସ୍ପତିଙ୍କ ଠାରୁ ଆନିତ, ଯାହା ଉଦର କ୍ୟାନ୍ସର ବା ଲିଭର କୁହନ୍ତୁ ବା ପେଟର କ୍ୟାନ୍ସର କୁହନ୍ତୁ ବା ଅନ୍ତକୋଷ କୁହନ୍ତୁ, ଏଇ ଜାଗାରେ ଯଦି କ୍ୟାନ୍ସରର ସୃଷ୍ଟି ହେଲା, ତାହେଲେ ଏହା ଆପଣ ଜାଣିବେ ବୃହସ୍ପତିଙ୍କର ଅଶୁଭତାରୁ ସୃଷ୍ଟି ହେଲା। ସେହିପରି ହୃଦଜାତ ରୋଗ ବା ହାର୍ଟ ଆଟାକ୍, ଏହା ବ୍ଲଡ ପ୍ରେସର, ବ୍ଲଡ ପ୍ରେସରରୁ ହାର୍ଟ ଆଟାକ୍ ହେଇଥାଏ। ରବିଙ୍କର କିଛି ଭୂମିକା ଏଥି ରହିଥାଏ। ତେଣୁ ରୋଗଟିଏ ଯେତେବେଳେ ସୃଷ୍ଟି ହୁଏ, ଜାତକ ବିଚାର କରୁ କରୁ ଭାବ ମାନଙ୍କର ଆଦାନ ପ୍ରଦାନ ଦ୍ୱାରା, ଗ୍ରହ ମାନଙ୍କର ଆଦାନ ପ୍ରଦାନ ଦ୍ୱାରା ସେ ରୋଗଟି ସୃଷ୍ଟି ହେଇଥାଏ। ତେଣୁ ରବି ବୃହସ୍ପତିଙ୍କର ଅଶୁଭ ସ୍ଥିତି ଆପଣଙ୍କୁ ହୃଦଜାତ ରୋଗର କାରଣ ହେଇଥାଏ। ଦର୍ଶକ ବନ୍ଧୁ, ଏହି ସବୁ ରୋଗ କାହାକୁ ଯେ ଭୋଗ ନ ହଉଛି ଆଜିର ଦିନରେ, କାହାକୁ କ୍ୟାନ୍ସର ନ ହଉଛି, କାହାକୁ ଡାଇବେଟିସ୍ ନ ହଉଛି ବା କାହାକୁ ଅମ୍ଳ ଜାତ ରୋଗ ନ ହଉଛି ବା ଟ୍ୟୁମର ନ ହଉଛି, ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଏଇ ସବୁ ରୋଗ ହେଉଛି ବା ଯେଉଁ ସମୟରେ ହେଉଛି, ସେଇ ସମୟରେ ଦେଖିବେ ବୃହସ୍ପତିଙ୍କର ଅଶୁଭତା ଜାତକରେ ନିହାତି ଥିବ। ଯଦି ଆପଣ ସେହି ସମୟରେ ବୃହସ୍ପତିଙ୍କର କିଛି ପ୍ରତିକାର କରନ୍ତି ବା ବୃହସ୍ପତିଙ୍କର ପ୍ରତିକାରାତ୍ମକ ବିଧାନ କରି ମେଡିକାଲ ଟ୍ରିଟମେଣ୍ଟ ହୁଅନ୍ତି, ତାହେଲେ ଏଇ ରୋଗରୁ ଆପଣ ଆରାମ ପାଇପାରିବେ। ତେଣୁ ଆପଣ କହିବେ, ଦର୍ଶକ ବନ୍ଧୁ, ଜ୍ୟୋତିଷ ତ ଆଗରୁ ଭବିଷ୍ୟବାଣୀ କରିଦେବ, ରୋଗ ଭଲ ହେଇଯିବ, ଆଉ ମେଡିକାଲ ଡକ୍ଟର କଣ କରିବେ ଏଥିରେ? ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଅନୁଭୂତିର କଥା ଆପଣଙ୍କୁ କହିପାରେ। ଭିଡ଼ିଓଟି ଅଧିକ ବଡ଼ ହେଇଯିବ, ତଥାପି ମୁଁ ଏଠି କହିବା ପାଇଁ ଚାହୁଁଛି। ମୋର ଏଇ ଜ୍ୟୋତିଷ ଦିନଚର୍ଯ୍ୟା କାଳରେ ପ୍ରାୟତଃ 2010 ବା 11 ମସିହାରେ ଜଣେ ଡକ୍ଟର ସାର୍ଙ୍କର ଫାଦର ବା ବାପା ମୋ ପାଖକୁ ଜାତକ ଦେଖିବାକୁ ଆସିଥିଲେ। ସେ ଡକ୍ଟର ଜଣେ ମେଡିସିନ ଏମଡି ବା ଜଣେ ଦକ୍ଷ ଡକ୍ଟର, ତାଙ୍କର ବାପା ସେ ମୋ ପାଖକୁ ଆସିଥିଲେ ଜାତକ ଦେଖିବାକୁ। ବଢିବା ବୟସକୁ ଦେଖି ସେ ଅନେକ କିଛି କଥା ଘରର ଦେଖେଇଲେ, ଅନେକ ପୁଅ ଝିଅଙ୍କର ଜାତକ ଆଣିଥିଲେ ଦେଖେଇଲେ। ତା ଭିତରେ ସେ ନିଜ ବିଷୟରେ ଯେତେବେଳେ ପଚାରିଲେ, ମୁଁ ତାଙ୍କର ସବୁ କିଛିର ଉତ୍ତର ଦେଇ ସାରିଲା ପରେ, ଯେହେତୁ ପରିଣତ ବୟସକୁ ଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବିଚାରକ କିଛି କଥା କହିଥିଲି। ଯେଉଁ କଥା ବା ଯେଉଁ ରୋଗ ସୃଷ୍ଟି ହେବାର କଥା ମୁଁ ଜାତକରୁ ଆକଳନ କରି କହିଥିଲି, ଯେହେତୁ ଡକ୍ଟର ପରିବେଶର ଘର ଖଣ୍ଡିଏ, ତାଙ୍କର ପୁଅ ଜଣେ ଦକ୍ଷ ଡକ୍ଟର, ସେ ଯାଇକିରି ବା ଯୋଉ ଲେଖା ଖଣ୍ଡିକ ଦେଇଥିଲି ସେ ତାଙ୍କ ପୁଅକୁ ଦେଖେଇଥିଲେ ବା ପରିଶେଷରେ ସେ କଥା ହେଇଥିଲେ। ଯେହେତୁ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ କଥାକୁ ନେଇକିରି କଥାଟିଏ ଉଠିଲା ବା ତାଙ୍କ ଭାଗ୍ୟରେ ସେମିତି ଗୋଟେ ସଂଯୋଗ ଘଟିଲା, ସେ ଜ୍ୟୋତିଷ ପାଖରେ ଯାଇ ପହଞ୍ଚିଲେ ଓ ସମସ୍ତ ଜାତକ ଦେଖେଇବା ଭିତରେ ତାଙ୍କର ସ୍ୱାସ୍ଥ୍ୟ ଭିତ୍ତିକ କିଛି କଥା ଆଲୋଚନା ହେଲା। ଏହି କଥାକୁ ସେ ତାଙ୍କ ଡକ୍ଟର ପୁଅଙ୍କୁ କହିବା ଦ୍ୱାରା ଡକ୍ଟର ମହାଶୟ କଣ କରିଲେ, ଯେହେତୁ ଏପରି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ କଥା ଉଠିଛି, ବାବା ଚାଲନ୍ତୁ ଆମେ ଟିକେ ଆପଣଙ୍କର ପରୀକ୍ଷା କରେଇବା, କାହିଁକି ନା ଏମିତି ବି ପରିଣତ ବୟସ, ଡକ୍ଟର ପରୀକ୍ଷା ସଦାବେଳେ କରିବା ଦରକାର, ଶରୀରର ଯତ୍ନ ନେବା ନିହାତି ଦରକାର। ଆମେ ଚାଲନ୍ତୁ ଟିକେ ଫୁଲ ବଡି ସ୍କାନିଂ କରିବା, ଟିକେ ବ୍ଲଡ ପରୀକ୍ଷା କରିବା, ଅନେକ କିଛି କ୍ରିୟା ପ୍ରକ୍ରିୟା ଯାହା ଅଛି ମେଡିକାଲ ସାଇନ୍ସରେ ତା କରେଇବା। କାହା କରେଇବା ଦ୍ୱାରା ଜଣା ପଡ଼ିଲା ବା ମୁଁ ଯୋଉ ଲକ୍ଷଣ ଗୁଡ଼ିକ ଲେଖିକିରି ଦେଇଥିଲି, ସେହି ଲକ୍ଷଣ ରୋଗ ଗୁଡ଼ିକର ଉତ୍ପତ୍ତି ବା କୌଣସି ରୋଗ ସୃଷ୍ଟି ହେଇଛି, ଏପରି ରିପୋର୍ଟ ତାଙ୍କ ପାଖରେ ଆସି ପହଞ୍ଚିଲା। ଡକ୍ଟର ଜଣକ ଆଶ୍ଚର୍ଯ୍ୟ ହେଲେ। ତାହା କିଛି ଦିନ ପରେ ଏମିତି ଅକସ୍ମାତ ଗୋଟିଏ ରୁଦ୍ରାଭିଷେକ ତାଙ୍କର କରିବାର ଏହି ପୀଠରେ ବ୍ୟବସ୍ଥା ଥିଲା। ସେ ସମସ୍ତେ ଆସି ପହଞ୍ଚିଥିଲେ ଓ ପୂଜାଟି ଅତି ଆନନ୍ଦର ସହ ହେଇଥିଲା। ପୂଜା ସରିବା ପରେ ଯେ ସାର୍ ମୋତେ କହିଥିଲେ ଯେ ସାର୍ ମୋତେ କୁହନ୍ତୁ, ଆପଣ କିପରି ଏଇ ରୋଗ ସୃଷ୍ଟି ହେବା ଆଗରୁ ବା ରୋଗ ସୃଷ୍ଟି ହେବାକୁ ଯାଉଥିବା ବେଳେ ଜାତକରୁ ଏହାର ଆକଳନ କଲେ? ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ପରୀକ୍ଷା ନିରୀକ୍ଷା କଲେ ରୋଗଟି ଜାଣିପାରେ, କିନ୍ତୁ ଆପଣ କେମିତି ହଠାତ୍ ଏସବୁ ବିଷୟରେ ଜାଣିପାରିଲେ? ତାହେଲେ ଏ ଶାସ୍ତ୍ର ତ ଅନେକ କିଛି କହିପାରିବ। ଆପଣଙ୍କର ମେଡିକାଲ ସାଇନ୍ସ ବା ଡକ୍ଟରମାନଙ୍କ ପାଖକୁ ଯିବା ଆଗରୁ ଲୋକମାନେ ଅନେକ କିଛି ସୁବିଧା ସୁଯୋଗ ପାଇପାରିବେ। ମୁଁ ସେଠି କହିଥିଲି, ଦେଖନ୍ତୁ ସାର୍, ଜ୍ୟୋତିଷ ଶାସ୍ତ୍ର ସଦାବେଳେ ତାର ଚମତ୍କାରିତା ଦେଇସାରିଛି। ଏହି ରୋଗ ଯେ ମୋ ପାଖକୁ ଆସିଲେ ମୁଁ କହିଲାରୁ ସୃଷ୍ଟି ହେଲା ତାହା ନୁହେଁ, ଏହା ଭାଗ୍ୟ ତାଙ୍କୁ ଏହି ରୋଗରେ ପୀଡ଼ିତ କରେଇବ। କାହିଁକି ନା ଜାତକରେ ଥିବା ଯୋଉ ଯୋଗ ସଂଯୋଗଟିକୁ ମୁଁ ଦେଖିଲି, ମୁଁ ଏ ଯୋଗ ସଂଯୋଗରୁ ଯାହା ଆନାଲିସିସ୍ କଲି, ମୁଁ ଏହା ଆନାଲିସିସ୍ କଲି, ଏହି ବ୍ୟକ୍ତିଙ୍କର ମାନସିକତା, ଦିନଚର୍ଯ୍ୟା ବା ଖାଦ୍ୟପେୟ ବା ସେ ତାଙ୍କର ଯେଉଁ ପ୍ରକାରର ଦିନଚର୍ଯ୍ୟା କରି ଜୀବନ ଜୀବିକା ଗ୍ରହଣ କରିଛନ୍ତି ବା ଜୀବନ ଅତିବାହିତ କରୁଛନ୍ତି, ଏହି ପ୍ରକ୍ରିୟା ଦ୍ୱାରା ତାଙ୍କୁ ଏହି ରୋଗ ସୃଷ୍ଟି ହବ। ତେଣୁ ଏହା ହଉଛି ଭାଗ୍ୟର କଥା, ଭାଗ୍ୟ ଭବିଷ୍ୟତର କଥା। ଏହା ଯେହେତୁ ଜାତକରେ ପରିଲକ୍ଷିତ ହେଲା, ସେହି ବିଷୟରେ ଆମେ ସଚେତନତା ହେବା ବା ଜନସଚେତନତା ଉଦ୍ଦେଶ୍ୟରେ ବା ଯେଉଁ ଲୋକଟି ଦେଖେଇ ଆସିଛନ୍ତି ତାଙ୍କୁ ଜଣେଇବା ପ୍ରତ୍ୟେକ ଜ୍ୟୋତିଷର ଗୋଟିଏ ପ୍ରଧାନ କର୍ତ୍ତବ୍ୟ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଏହା ରହିଲା ବୃହସ୍ପତିଙ୍କର ଯେଉଁ ରୋଗ ସୃଷ୍ଟି ହୁଏ ଅଶୁଭ ଅବସ୍ଥାନ ହେଲେ, ସେଇ ବିଷୟରେ କିଛି କଥା। ଭିଡିଓଟି ବହୁତ ଲମ୍ବା ହେଇଯିବ, ମୁଁ ଆଉ ଅନେକ କିଛି କଥା କହିବାକୁ ଚାହୁଁନି। ଯେଉଁ ବୃହସ୍ପତି ଶୁଭ ହେଲେ ଅନେକ କିଛି ଫଳ ଆମକୁ ଦେଇଥାନ୍ତି, ଯାହାଦ୍ୱାରା ଆମେ ଜ୍ଞାନ, ମାନ, ସମ୍ମାନ, ଉଚିତ ସ୍ୱାସ୍ଥ୍ୟ ସବୁ କିଛି ପାଇଥାଏ। ସେଇ ବୃହସ୍ପତି ଯଦି ଅଶୁଭ ହୁଅନ୍ତି, ତାହେଲେ ଆମକୁ ଅନେକ ରୋଗ, ଶୋକ, ସନ୍ତାପର କାରଣ ହେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ସେଇ ବୃହସ୍ପତିଙ୍କୁ ସକଳ ଜଗତର ଆଶୁ ଆରୋଗ୍ୟ କାମନା କରି ତାଙ୍କରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ମୁଁ ପଣ୍ଡିତ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନ ଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ବିଗତ ଏପିସୋଡରେ ଆମେ ଯେଉଁ ବୃହସ୍ପତି ମିଥୁନ ରାଶିକୁ ସଞ୍ଚାର କରୁଛନ୍ତି, ବିଗତ ଏପିସୋଡରେ ଆମେ ଧନୁରାଶି ପର୍ଯ୍ୟନ୍ତ ଉପସ୍ଥାପନା କରିଥିଲେ। ତେଣୁ କ୍ରମବଦ୍ଧ ହିସାବରେ ଆଜି ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ତେଣୁ ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର ହେବା ଦ୍ୱାରା ରହୁଛନ୍ତି ମକର ରାଶିର ଷଷ୍ଠ ସ୍ଥାନରେ। ଆପଣ ଭଲ ଭାବରେ ଜାଣିଛନ୍ତି, ରୋଗ, ଋଣ, ରିପୁର ସ୍ଥାନ। ଏହି ଷଷ୍ଠ ଭାବରେ ବୃହସ୍ପତି ରହିଲେ ଅନେକ ସଂଘର୍ଷ କରାଇ ମକର ରାଶି ବାଲାଙ୍କୁ ପଛରେ ସଫଳତା ଦେଇଥାନ୍ତି। ମୁଁ ପ୍ରଥମେ ସଂଘର୍ଷକୁ ସାମ୍ନା କରିବାକୁ ପଡ଼ିବ ଏହି ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା। ସେହିପରି ରୋଗ, ଋଣ, ରିପୁ ସବୁ କିଛି ଆପଣଙ୍କ ସହ ରହିବ ଓ ଏଥିରେ ମଧ୍ୟ ଆପଣ ଅନେକ ସଂଘର୍ଷ କରିବେ। ଋଣ ପାଇଁ ହେଉ, ରୋଗ ପାଇଁ ହେଉ ବା ଶତ୍ରୁଟିଏ ପାଇଁ ହେଉ, ଅନେକ କିଛି ଆପଣଙ୍କୁ ଅଶୁଭତା ଏହି ସମୟରେ ମିଳିବାର ଦେଖାଯାଏ। ନିଜ ଲୋକ ଆପଣଙ୍କର ଶତ୍ରୁତା ଆଚରଣ କରିବେ। ଯାହାକୁ ଆପଣ ଅତି ବିଶ୍ୱାସ କରୁଛନ୍ତି, ଯିଏ ଆପଣଙ୍କର ଅତି ମିତ୍ର ବା ଯିଏ ଆପଣଙ୍କ ଦାୟାଦ ବା ଯାହାଙ୍କ ଠାରୁ ଆପଣ ଆଶୀର୍ବାଦ ଭିକ୍ଷା କରିବେ, ସେପରି କ୍ଷେତ୍ରରେ ସେମାନେ ହିଁ ଆପଣଙ୍କର ଶତ୍ରୁତା ଆପଣଙ୍କ ସହ କରିବେ। ତେଣୁ ଏଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏଇ ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ମକର ରାଶି ବ୍ୟକ୍ତି ବିଶେଷ ମାନେ ଚୋରି ଓ ଠକାମି ଏଥିପ୍ରତି ମଧ୍ୟ ଟିକେ ସାବଧାନ ରହିବେ। କାହିଁକି ନା ଏହି ସମୟରେ ଏହାର ଭୟ ଯଥେଷ୍ଟ ଦେଖାଯାଏ। ସରକାରୀ ସ୍ତରରେ ଚାପ, ଇନକମ ଟ୍ୟାକ୍ସ ହେଉ କିମ୍ବା ଭିଜିଲାନ୍ସ ହେଉ କିମ୍ବା କୌଣସି ସରକାରୀ ପଦସ୍ଥ ବା ସରକାରୀ ସ୍ତରର ଚାପ ଆପଣଙ୍କ ମୁଣ୍ଡରେ ପଡ଼ିଯାଇପାରେ। ଏହାକୁ ମଧ୍ୟ ସାବଧାନର ସହ ସାମ୍ନା କରିବେ। ଯଦି କୌଣସି ଡକୁମେଣ୍ଟାଲି ଆପଣଙ୍କର କାର୍ଯ୍ୟ କରିନାହାନ୍ତି, ମକର ରାଶିର ବ୍ୟକ୍ତି ବିଶେଷ ମାନେ କିମ୍ବା ଇନକମ ଟ୍ୟାକ୍ସ ଦେଇନାହାନ୍ତି, କିମ୍ବା କୌଣସି ଆପଣଙ୍କର ସରକାରୀ ସ୍ତରରେ ଯାହା କିଛି ଆପଣ ଜାଣିଥିବେ କିଛି ଅବହେଳା ରହିଛି, ତାହା ତୁରନ୍ତ କରିନିଅନ୍ତୁ। ବୃହସ୍ପତି 14 ତାରିଖରେ ଯେଉଁ ସଞ୍ଚାର କରୁଛନ୍ତି, ମେ ମାସ 14 ତାରିଖରେ, ଯାହାର ପ୍ରତିଫଳନ ଆପଣଙ୍କୁ 15 ତାରିଖରେ ହେବ, ଏହାର ଆଗରୁ କରିନେବା ନିହାତି ଆବଶ୍ୟକ। କାହିଁକି ନା ସରକାରୀ ସ୍ତରରୁ ଚାପ ଆପଣଙ୍କୁ ଏହି ସମୟରେ ଦେଖାଯାଏ। ଯେହେତୁ ବୃହସ୍ପତି ରହୁଛନ୍ତି ଷଷ୍ଠରେ, ମନ ମାନସିକତାଟା ଏତେ ଭଲ ରହିବ ନାହିଁ। ସଦାବେଳେ ଆପଣ ଉଦାସୀନ ରହିବେ। ଉଦାସୀନତା ଆପଣଙ୍କୁ ପ୍ରତି କାର୍ଯ୍ୟରେ ବାଧାବିଘ୍ନକୁ ସାମ୍ନା କରେଇବ। ବିନା ପରିଶ୍ରମରେ ଆପଣ ଅର୍ଥ, କୌଣସି ଅର୍ଥ ହାତକୁ ଆସିବ ନାହିଁ। ତେଣୁ ଯଥେଷ୍ଟ ପରିଶ୍ରମ କରିବେ, କିଞ୍ଚିତ ଲାଭ ପାଇବେ। ବୃହସ୍ପତିଙ୍କର ଏହି ଷଷ୍ଠ ଅବସ୍ଥାନ ଆପଣଙ୍କୁ ଅନେକ କିଛି ଅଶୁଭ ଫଳ ଦଉଛି। କିନ୍ତୁ ବୃହସ୍ପତି ଏହି ଷଷ୍ଠ ସ୍ଥାନରେ ରହି ତାଙ୍କର ଯୋଉ ତିନୋଟି ଦୃଷ୍ଟି ରହିଛି, ଯେଉଁ ଅମୃତମୟ ଦୃଷ୍ଟି ବା ଯେଉଁ ଜାଗାକୁ ବୃହସ୍ପତି ଦେଖନ୍ତି, ଯେଉଁ ଭାବକୁ ବୃହସ୍ପତି ଦେଖନ୍ତି, ସେ ଭାବରେ ଗୁଡ଼ିଏ ଭଲ ଫଳ ଦେଇଥାନ୍ତି ବା ସେଠୁ ଆପଣ ବହୁତ କିଛି ସେଇ ଭାବର ଫଳ ପାଇଥାନ୍ତି। ତେଣୁ ଏବେ ଆସନ୍ତୁ ବିଚାର କରିବା ବୃହସ୍ପତିଙ୍କର ଦୃଷ୍ଟିଗତ କଣ ରହିଛି ଆପଣଙ୍କୁ ଶୁଭ ଅଶୁଭ। ଏହି ଯେଉଁ ଅଶୁଭ କଥା ମୁଁ କହିଲି ଆପଣଙ୍କୁ, ଏହା ଗୋଚର ମତେ କହିଲି। ଯଦି ଜାତକରେ ଆପଣଙ୍କର ବୃହସ୍ପତିଙ୍କର ଶୁଭ ଅବସ୍ଥାନ ଥାଏ ବା ଜାତକରେ ବୃହସ୍ପତିଙ୍କର ଶୁଭ ଦଶାଟି ଆପଣଙ୍କୁ ଚାଲିଥାଏ, ତାହେଲେ ଏହି ଅଶୁଭରେ ଏତେଟା କିଛି ଆପଣଙ୍କୁ ଫଳ ମିଳି ନପାରେ। ଅଶୁଭ ନିଶ୍ଚିନ୍ତ ଲାଘବ ହବ, କିଞ୍ଚିତ ଆପଣଙ୍କୁ ଭୋଗ ହେବ। କାହିଁକି ନା ମୁଁ ଆପଣଙ୍କୁ ଆଗରୁ କହିଛି, ଯଦି ଜାତକରେ ଶୁଭ ଗୋଚରେ ଅଶୁଭ, ତାହେଲେ ଜାତକର ଶୁଭ ବ୍ୟକ୍ତିକୁ ଫଳିବ। ଯଦି ଜାତକେ ଅଶୁଭ ଗୋଚରେ ଶୁଭ, ତାହେଲେ ଜାତକର ଅଶୁଭତା ଆପଣଙ୍କୁ ଯଥେଷ୍ଟ ଫଳିବ, ଗୋଚର ଶୁଭ କିଞ୍ଚିତ ସେଥିରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମକର ରାଶିର ରହୁଛି ଦଶମ ସ୍ଥାନକୁ। ତେଣୁ ଏହା ସିଧା ରିଲେଟେଡ ହେଲା ଆପଣଙ୍କର କର୍ମଭାବ ସହ। ଏହି ବୃହସ୍ପତିଙ୍କର ଯୋଉ ପଞ୍ଚମ ଦୃଷ୍ଟି ଦଶମ ଭାବକୁ ରହିଲା, ଆପଣଙ୍କର ଶରୀରଟି ବା ଆପଣଙ୍କର ନୀତି ନିୟମବଦ୍ଧତା ବା ଆପଣଙ୍କର କାର୍ଯ୍ୟଶୈଳୀ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ଅନ୍ୟ ପାଇଁ ସାବ୍ୟସ୍ତ ହେବ ବା ଅତି ଆକର୍ଷଣୀୟ ଭାବରେ ଆପଣ କାର୍ଯ୍ୟରତ ହେବେ ବା ଆପଣଙ୍କର ଏହି ଆକର୍ଷଣ ଭାବନା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ କିଛି ଶୁଭ ଫଳ ଦେବାର ଦେଖାଯାଏ। ଧନମାନ ସମ୍ମାନର ଅଧିକାରୀ ହେବେ। ଏହି ସମୟରେ ଚାକିରି କ୍ଷେତ୍ରରେ ଅନେକ ପରିଶ୍ରମ କରି କଠିନରୁ କଠିନ କାର୍ଯ୍ୟକୁ ସାଧିତ କରୁଥିବାରୁ ସାବାସୀ, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାରେ ଦେଖାଯାଏ। ବାଣିଜ୍ୟ ବ୍ୟାପାର କରୁଥିବା ଭାଇମାନେ ଏହି ସମୟରେ ଟିକେ ଅଯଥା ଖର୍ଚ୍ଚକୁ ଜଗିବେ, କିନ୍ତୁ ବେପାରରେ ଦୁଇ ପଇସା ଆପଣ ଭଲ ଇନକମ କରିପାରୁଛନ୍ତି। ସେହିପରି ଆଉ ଗୋଟିଏ ଦୃଷ୍ଟି ରହୁଛି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ଯାହା ରହୁଛି ମକର ରାଶିର ଦ୍ୱାଦଶ ଭାବକୁ। ଅଯଥା ଖର୍ଚ୍ଚ କମିଯିବ। ଯାହା ବିଗତ ଦିନରେ ହେଉଥିଲା ଗୁଡ଼ିଏ ବେଫାଲତୁ ଖର୍ଚ୍ଚ, ସେଥିରୁ ଆପଣ କ୍ଷାନ୍ତ ପାଇବେ, କିନ୍ତୁ କିଛି ଜରୁରୀକାଳୀନ ଖର୍ଚ୍ଚକୁ ଆପଣ ରୋକିପାରିବେ ନାହିଁ। ସେପରି ଆପଣଙ୍କ ମନରେ ଧର୍ମୀୟ ଭାବନା, ପରୋପକାରୀ ଚିନ୍ତାଧାରା ଆପଣଙ୍କୁ ଶାନ୍ତଚିତ କରି ଲୋକମାନଙ୍କ ପାଖରେ ପହଞ୍ଚେଇବ ବା ଆପଣଙ୍କର ଏଇ ଉଦାରତା ଅତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏହି ସମୟରେ ବୈବାହିକ ସୁଖ ମଧ୍ୟ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ମିଳିପାରେ। ଯେଉଁମାନେ ବିବାହିତ, ସେମାନେ ବୈବାହିକ ଜୀବନକୁ ଅତି ଆନନ୍ଦର ସହ ଉପଭୋଗ କରିବେ ବା ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନେ ଏହି ସମୟରେ ବିବାହ ବନ୍ଧନରେ ଆବଦ୍ଧ ହବାର ଜଣାଯାଏ। କାହିଁକି ନା ବୃହସ୍ପତି ଦେଖୁଛନ୍ତି ଦ୍ୱାଦଶ ସ୍ଥାନକୁ। ଦ୍ୱାଦଶ ସ୍ଥାନରୁ ମଧ୍ୟ ଆମେ ବୈବାହିକ ଜୀବନର କିଛି ବିଚାର କରିଥାଏ। ତେଣୁ ବୃହସ୍ପତିଙ୍କ ଦ୍ୱାରା ବା ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା ମକର ରାଶି ବ୍ୟକ୍ତି ବିଶେଷ ମାନେ ବିବାହ ଦୃଷ୍ଟିକୋଣରୁ ଅତି ଉତ୍ତମ ଫଳ ପାଇପାରୁଛନ୍ତି। ସେହିପରି ସାମାଜିକ କ୍ଷେତ୍ରରେ ଆପଣଙ୍କର ବହୁ ମୂଲ୍ୟବୋଧତା ବଢିଯିବାର ଜଣାଯାଏ ବା ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ଆପଣଙ୍କର ହସ୍ତକ୍ଷେପ ବା ସେଠି ଆପଣଙ୍କର ଭାଗିଦାରୀ ଆପଣଙ୍କୁ ଅତି ଆନନ୍ଦ ଦେବାର ଦେଖାଯାଏ ବା ଏହା କରି ଆପଣ ଆନନ୍ଦିତ ହେବେ ବା ଏହା ନ କରି ଆପଣ ରହିପାରିବେ ନାହିଁ। ସେହିପରି ଆଉ ଗୋଟିଏ ଦୃଷ୍ଟି ହେଉଛି ନବମ ଦୃଷ୍ଟି, ଯାହା ରହୁଛି ସ୍ୱରାଶିକୁ ବା ମକର କ୍ଷେତ୍ରକୁ ବା ଶନିଙ୍କ କ୍ଷେତ୍ରକୁ। ଯାହା ମୁଁ ଆପଣଙ୍କୁ କହିଥିଲି, ଶନି ହେଉଛନ୍ତି ଜ୍ଞାନ, ଗୁଣ, ବିଦ୍ୟା ଓ ଶିକ୍ଷାର କାରକ। ଦେଖିଲେ କୋଉଠିକି? ନିଷ୍ଠାବାନ ଜାଗାକୁ ବା ପରିଶ୍ରମ ଜାଗାକୁ ବା ନୀତି ନିୟମବଦ୍ଧତା ଜାଗାକୁ ବା ଶନିକ କ୍ଷେତ୍ରକୁ। ଏଇ ଦୁଇଟି ଯାକ ଜିନିଷ ଯେତେବେଳେ ଗୋଟେ ଲୋକ ପାଖରେ ମିଶ୍ରିତ ହେଇକିରି ତାର ଗୁଣ ବହନ କରିବେ, ସେ ଲୋକଟି ଭାବି ନିଅନ୍ତୁ କୋଉ ପ୍ରକାର ଦିନଚର୍ଯ୍ୟା କରିକିରି ନିଜକୁ ପ୍ରତିପାଦିତ କରିବେ। ଅତି ଗମ୍ଭୀରତାର ସହ, ଅତି ନୈତିକତାର ସହ କାର୍ଯ୍ୟ କରି ପ୍ରତ୍ୟେକ କ୍ଷେତ୍ରରେ ନିଜର ଦମ୍ଭୋକ୍ତି ପ୍ରକାଶ କରି ନିଜର ପରାକାଷ୍ଠା ସିଦ୍ଧ କରିବେ। ସେହିପରି ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆପଣ ଉଚ୍ଚ ସ୍ତରର କୌଣସି ପଦାଧିକାରୀ ହେଇଥାନ୍ତି କିମ୍ବା ସରକାରୀ ଦପ୍ତରରେ ଆପଣ କାର୍ଯ୍ୟରତ ରହିଥାନ୍ତି ବା ବିଶେଷ କିଛି ବିଭାଗ ଆପଣଙ୍କ ପାଖରେ ଥାଏ, ଆପଣଙ୍କର ଏହି ସମୟରେ ଯୋଉ ବୃହସ୍ପତି ସଞ୍ଚାର କରୁଛନ୍ତି, ଜ୍ଞାନ, ଗୁଣ, ଶିକ୍ଷା ଓ ଅନେକ କିଛି ଗମ୍ଭୀରତା ବା ଶନିଙ୍କର କ୍ଷେତ୍ରକୁ ବୃହସ୍ପତି ଦେଖୁଥିବାରୁ, ଆପଣଙ୍କର ମକର ରାଶି ହେଇଥିବାରୁ ନିୟମବଦ୍ଧତା, ଅତି ପରିଶ୍ରମୀ ହବା, ନ୍ୟାୟବନ୍ତ ହବା ଓ ଏଇ ସମୂହ ଗୁଣକୁ ବହନ କରି ଆପଣ ଯେଉଁ ନିଷ୍ପତ୍ତି ନେବେ ବା ଯେଉଁ ପ୍ରକାର କାର୍ଯ୍ୟଦକ୍ଷତା ଆପଣ ପ୍ରତିପାଦିତ କରିବେ, ଏହା ଦ୍ୱାରା ଅନେକ ଲୋକଙ୍କର ମଙ୍ଗଳ ହେବ ବା ସମାଜରେ ଅନେକ କିଛି ନୂତନତ୍ୱ ଆପଣ ଆଣିଦେଇ ପାରିବେ। କିନ୍ତୁ ଯଦି ଜାତକରେ ବୃହସ୍ପତି ଅଶୁଭ ଅବସ୍ଥାନ କରିଥାନ୍ତି କିମ୍ବା ଶନି ଯଦି ଅଶୁଭ ଅବସ୍ଥାନ କରିଥାନ୍ତି, ତାହେଲେ ଏହି ସମୟରେ ଆପଣ ଅତି ଆଳସ୍ୟ ପରାୟଣତା ଆଡ଼ିକି ଗତି କରିବେ ବା ମନଟି ଆପଣଙ୍କର ଅତି ବିରକ୍ତିକାର ହବ, ଅହଂ ଭାବନା ଆପଣଙ୍କ ଭିତରେ ଆସିଯିବ, ଆତ୍ମ ବଡ଼ିମା ବଢ଼ିଯିବ, ଯାହାଦ୍ୱାରା ଆପଣ ସମାଜରେ ଅନେକ କିଛି ଘୃଣ୍ୟ କାର୍ଯ୍ୟ କରିବାକୁ ମଧ୍ୟ ପଛେଇବେ ନାହିଁ। ଦର୍ଶକ ବନ୍ଧୁ, ଅବସ୍ଥାନଗତ କିଛି ଫଳ, ପରବର୍ତ୍ତୀ ସମୟରେ ବୃହସ୍ପତିଙ୍କର ଦୃଷ୍ଟିଗତ କିଛି ଫଳ ଆମେ ପାଇଲେ। ଏବେ ଏ ଯୋଉ ମକର ରାଶି ବିଷୟରେ ମୁଁ ଆପଣଙ୍କୁ କହୁଛି ବା ଆଜି ଯୋଉ ଉପସ୍ଥାପନାର ବିଷୟବସ୍ତୁ ରହିଛି, ମକର ରାଶି ପାଇଁ କିପରି ଫଳ ଦେବେ ମିଥୁନ ରାଶିକୁ ବୃହସ୍ପତି ଆସିଲେ। ଏହି ମକର ରାଶି କହିଲେ ଗୋଟିଏ ରାଶି, କିନ୍ତୁ ତିନୋଟି ନକ୍ଷତ୍ର ମଧ୍ୟ ଏଥିରେ ଭୋଗ ହେଉଛନ୍ତି। ତେଣୁ ଏହି ବିଭିନ୍ନ ନକ୍ଷତ୍ରକୁ କି ପ୍ରକାର ଫଳ ଦେବେ ବୃହସ୍ପତି, ତାହା ଆମେ ଆଜି ଜାଣିବାକୁ ଯାଉଛେ। ପ୍ରଥମେ ରହିଲା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ା ମକର, ପରବର୍ତ୍ତୀ ଶ୍ରବଣା ମକର ଓ ତତ୍ପରବର୍ତ୍ତୀ ଧନିଷ୍ଠା ମକର। ଏଇ ତିନୋଟି ନକ୍ଷତ୍ର ମକର ରାଶିରେ ଭୋଗ ହେଉଛନ୍ତି। ଉତ୍ତରାଷାଢ଼ା ମକର, ଏହି ସମୟରେ ନିଜ କାର୍ଯ୍ୟରେ ଆପଣଙ୍କର ସମର୍ପଣ ଭାବନା ବା ଅତି ଆତ୍ମୀୟତାର ସହ ଆପଣ କାର୍ଯ୍ୟ କରିବେ। ସଚୋଟତା ଓ ପରିଶ୍ରମୀ ଗୁଣ ମଧ୍ୟ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଦେବାର ଦେଖାଯାଏ। ହଁ, ଆପଣଙ୍କ ସାମ୍ନାରେ ଯଦି କେହି ଭୁଲ କାର୍ଯ୍ୟ କରନ୍ତି ବା ଅନିୟମିତତା କାର୍ଯ୍ୟ କରନ୍ତି ବା କିଛି ମିଛ ସତ ଆପଣଙ୍କ ସାମ୍ନାରେ ଘଟେ, ତାହା ଆପଣଙ୍କୁ ଏହି ସମୟରେ ବହୁତ କଷ୍ଟ ଦେବ ଓ ସେଥି ତାହାକୁ ଆପଣ ବିରୋଧ କରିବେ ଓ ଏହାକୁ ବିରୋଧ କରିବା ଦ୍ୱାରା ଆପଣ ଅନେକ ଜାଗାରେ ଶତ୍ରୁତାକୁ ସୃଷ୍ଟି କରିପାରନ୍ତି ବା କିଛି ଲୋକଙ୍କର ଆପଣ ଅପ୍ରିୟ ହେଇପାରନ୍ତି। ତେଣୁ ଏଥିପ୍ରତି ଟିକେ ସାବଧାନତା ରକ୍ଷା କରିବା ନିହାତି ଆବଶ୍ୟକ। ସେହି ସମୟରେ ନିଜ ମନକୁ ଆପଣ ଶାନ୍ତ ରଖି ଯାହା ଉଚିତ ଅନୁଚିତ ତାହା ଉଚିତ ବିଚାର ବିମର୍ଶ ଦ୍ୱାରା କରିବା ନିହାତି ଆବଶ୍ୟକ। ସେହିପରି ଆଉ ଗୋଟିଏ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି। ମାତା ପିତାଙ୍କର ଆଜ୍ଞାକାରୀ ଆପଣ ହେବେ ବା ଏହି ସମୟରେ ମାତା ପିତାଙ୍କ ପ୍ରତି ଆପଣଙ୍କ ମନରେ ଅହେତୁକ ଶ୍ରଦ୍ଧା ଭକ୍ତି ଜାଗ୍ରତ ହବ ବା ଆପଣ ତାଙ୍କର ସେବା କରିବେ ବା ଆପଣ ତାଙ୍କର ଆଜ୍ଞାକାରୀ ପୁତ୍ର ରୂପରେ ବିବେଚିତ ହେବେ। ଏହି ସମୟରେ ଆପଣଙ୍କ ମନରେ ଅନେକ କିଛି କଥା ଶୁଣିବା ଓ କିଛି କମ କହିବା ଏପରିକା ସ୍ଥିତି ସୃଷ୍ଟି ହବ ବା ଯିଏ ଯାହା କହୁଛି ତାଠାରୁ ଆପଣ ଭଲରେ ଶୁଣିବେ, ସେ ଛୋଟ ହଉ କି ବଡ଼ ହଉ, ତାର ବିଚାର ବିମର୍ଶକୁ ଅନେକ ସମୟ ଶୁଣି ସାରିବା ପରେ ପୁଣି ଆପଣ କାର୍ଯ୍ୟରତ ହେବେ ବା ତାକୁ ପ୍ରତି ଉତ୍ତର ଦେବେ। ଏହି ଗୁଣଟି ବର୍ତ୍ତମାନ ଆପଣଙ୍କ ପାଖରେ ଦେଖାଯାଉଥିବାରୁ ଏହା ଅତି ଉତ୍ତମ ଗୁଣ ଆଜ୍ଞା। ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଜ୍ଞାନ ଆହରଣ କରିବା ଓ ତାଙ୍କର ବିଚାର ବିମର୍ଶକୁ ସମ୍ମାନ ଦେବା, ପରବର୍ତ୍ତୀ ସମୟରେ ଆମର ବୁଦ୍ଧି ବିଚାର କରି ଆମେ ତାହାର ନିଷ୍ପତ୍ତି ନେବା ବା ତାଙ୍କୁ ପ୍ରତି ଉତ୍ତର ଦେବା। ଏହା ଅତି ଉତ୍ତମ ଗୁଣ, ଯାହା ମକର ରାଶି ବ୍ୟକ୍ତି ବିଶେଷକୁ ବା ଶ୍ରବଣା ମକର ବ୍ୟକ୍ତି ବିଶେଷକୁ ଏହି ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା ଏହି ସମୟରେ ଦେଉଛନ୍ତି। କିନ୍ତୁ ଏହି ସମୟରେ ଆପଣ ବହୁତ ଆତ୍ମବିଶ୍ୱାସୀ ହେଇଯାଉଛନ୍ତି, ହଠାତ୍ ଅନ୍ୟ ଉପରେ ଭରସା ବିଶ୍ୱାସ କରିଯାଉଛନ୍ତି ବା ଅନେକ ଆସ୍ଥା ତାହା ଉପରେ ଆପଣଙ୍କର ରହିଯାଉଛି। ଯାହାଦ୍ୱାରା ପଛରେ ଆପଣଙ୍କୁ କିଛି ଏଇ ଜାଗାରୁ ଧୋକା ହଉ ବା କିଛି ଯଦି ସେଠି ବ୍ୟତିକ୍ରମ ହଉଛି, ତାହା ଦ୍ୱାରା ଆପଣଙ୍କୁ ମାନସିକ କଷ୍ଟ ଟିକେ ଭୋଗ ହଉଛି। ତେଣୁ ହଠାତ୍ କାହାକୁ ବିଶ୍ୱାସ କରି ଯାଆନ୍ତୁ ନାହିଁ ବା ଅନ୍ୟ ଉପରେ ଏତେ ଆସ୍ଥା ଭାଜନ ରଖନ୍ତୁ ନାହିଁ ବା କିଛି ଏମିତି ଗୁଡ଼ିଏ ଆସ୍ଥା ଆପଣ ମନ ଭିତରେ ରଖନ୍ତୁ ନାହିଁ, ଯାହା ସାମ୍ନାରେ ଥିବା ଲୋକ ନ କରିପାରିବା ଦ୍ୱାରା ଆପଣଙ୍କୁ କଷ୍ଟ ହେବ। ଉଦାର ହୃଦୟ ସବୁଠାରୁ ଭଲ କଥା ଆଜ୍ଞା, କିନ୍ତୁ ଅତ୍ୟଧିକ ଉଦାର ହୃଦୟଟା ହିଁ ବର୍ତ୍ତମାନରେ ଆପଣଙ୍କ ପାଇଁ କିଛି ଘଟଣ ଅଘଟଣ ଘଟେଇ ଦେଇପାରେ। ତେଣୁ ଏଥିପ୍ରତି ଶ୍ରବଣା ମକର ବ୍ୟକ୍ତି ବିଶେଷ ମାନେ ଟିକେ ସାବଧାନ ହେଇକିରି ଦିନଚର୍ଯ୍ୟା କରିବେ ଏଇ ବୃହସ୍ପତି ମିଥୁନ ରାଶିକୁ ଆସିବା ପରେ। ସେହିପରି ଧନିଷ୍ଠା ମକର, ମିଳାମିଶା ସ୍ୱଭାବ, ଉଚିତ ବୁଦ୍ଧି ବିବେକ ଓ ପର ଉପକାରୀ ଚିନ୍ତା ବର୍ତ୍ତମାନରେ ଆପଣଙ୍କୁ ଅନେକ ଶୁଭତା ଦେଉଥିବା ବେଳେ ଆପଣଙ୍କର ଚରିତ୍ର ଚିତ୍ରଣ କରେ। ଯେତେ କିଛି ସଂଘର୍ଷମୟ ପରିସ୍ଥିତି ଆସୁ ପଛକେ, ଯେତେ କିଛି ଅତି କଷ୍ଟରୁ କଷ୍ଟସାଧ୍ୟ ପରିସ୍ଥିତି ଆସୁ ପଛକେ, ଆପଣ ଦୃଢ଼ ମନା। ଏହି ସମୟରେ ଏହି ଦୃଢ଼ ମନା ବା ଏହି ଦୃଢ଼ ନିଷ୍ପତ୍ତି ବା ଆପଣ ନେଇ ସାରିଥିବା ନିଷ୍ପତ୍ତିରେ ଅଟଳ ରହି ଆପଣ ସେ ପରିସ୍ଥିତିରେ ନିଜକୁ ଜୟଯୁକ୍ତ କରେଇବେ ବା ଆପଣ ନିଜେ ଧନିଷ୍ଠା ମକର ରାଶିର ବ୍ୟକ୍ତି ବୋଲି ପାରିଦର୍ଶିତା ଆପଣ ସମସ୍ତଙ୍କୁ ଦେଇପାରିବେ। ଏହା ହେଉଛି ଏହି ସମୟ ଯେଉଁ ବୃହସ୍ପତି ଆସୁଛନ୍ତି ମିଥୁନ ରାଶିକି, ତାର ପ୍ରଭାବ। ତେଣୁ ଯେହେତୁ ଆପଣ ଅତ୍ୟଧିକ ଉତ୍ତେଜିତ ହୋଇ ବା ଆକ୍ରୋଶ ପରାୟଣ ହୋଇ ବା ଆକ୍ରାତ୍ମକ ଭାବରେ କାର୍ଯ୍ୟରତ ରହିବେ ବା ପରିସ୍ଥିତିକୁ ସାମ୍ନା କରିବେ, ଏହି ସମୟରେ ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯିବାର ମଧ୍ୟ ଦେଖାଯାଏ। ତେଣୁ ଧନିଷ୍ଠା ମକର ରାଶିର ବ୍ୟକ୍ତି ବିଶେଷ ମାନେ ସବୁ କରନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନଶୀଳ ରୁହନ୍ତୁ ବୃହସ୍ପତି ମିଥୁନ ରାଶିକୁ ଆସିବା ପରେ। ତେଣୁ ଦର୍ଶକ ବନ୍ଧୁ, ଏହି ସବୁ ପ୍ରକାରର ଶୁଭ ଅଶୁଭ ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା ମକର ରାଶି ବ୍ୟକ୍ତି ବିଶେଷକୁ ଭୋଗ ହଉଛି। ତେଣୁ କଣ କରିବା ଏହାର ପ୍ରତିକାର? ଶନି ଅଧିଷ୍ଠାତ୍ରୀ ଭଗବତୀ ଦକ୍ଷିଣ କାଳୀଙ୍କୁ ପୂଜା କରିବା, ଦକ୍ଷିଣ କାଳୀଙ୍କର ମନ୍ତ୍ର ଜପ କରିବା, ଶନିବାର ମାଙ୍କ ପାଖରେ ଯାଇ ମାଙ୍କ ପାଖରେ ଦର୍ଶନ କରି ଦୀପଟିଏ ଜାଳି ମନ୍ଦାର ପୁଷ୍ପର ମାଳଟିଏ ଚଢେଇ ମାଙ୍କୁ ଆରାଧନା କରିବା। କାହିଁକି ନା ରାଶି ତତ୍ଵ ବଢିବ। ରାଶି ତତ୍ଵ ବଢିଲେ ଆପଣଙ୍କ ଭିତରେ, ଯେହେତୁ ଆପଣ ସେଇ ରାଶିର ଧାରକ, ଆପଣ ଗୁଣାତ୍ମକ, ଆପଣଙ୍କ ଭିତରେ ସେଇ ରାଶିର ଗୁଣଟି ପ୍ରସ୍ଫୁରିତ ହେବ ବା ଯେଉଁ ସମସ୍ୟା ବୃହସ୍ପତିଙ୍କ ଯୋଗେ ହେଉ ବା ଶନିଙ୍କ ଅବସ୍ଥିତିରେ ହେଉ ଆପଣଙ୍କୁ ଉପୁଜିଛି, ତାହା ଏଇ ଦକ୍ଷିଣ କାଳୀ ଲାଘବ କରିବେ। ମନ୍ତ୍ରଟି କଣ କରିବେ ଆଜ୍ଞା? ଓಂ କ୍ରିଂ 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 ହ୍ରିଂ ହ୍ରିଂ ହୁମ୍ ହୁମ୍ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁମ୍ ହୁମ୍ ଫଟ୍, ଏହି ବୀଜାକ୍ଷରୀ ମନ୍ତ୍ରଟିକୁ ଜପ କରିପାରିବେ କିମ୍ବା କାଳୀଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଓ ମହାକାଳେଶ ବିଦ୍ମହେ ଶ୍ମଶାନ ଭାସିନେ ଧୀମହି ତନ୍ନ ଘୋରେ ପ୍ରଚୋଦୟାତ। ଏହି ମନ୍ତ୍ରକୁ ଆପଣ 21 ଥର, 51 ଥର, 108 ଥର ପାଠ କରିପାରିବେ ବା ତଦ ଉର୍ଦ୍ଧ୍ୱ ପାଠ କରିପାରିବେ। କାଳୀଙ୍କ ଶରଣରେ ରହିଲେ ଆପଣଙ୍କର ଯାହା କିଛି ସମସ୍ୟା ବୃହସ୍ପତିଙ୍କ ଏଇ ଗୋଚର ଭ୍ରମଣ ଦ୍ୱାରା ହେଇଥିବ ବା ଜାତକରେ ଯାହା କିଛି ଶୁଭ ଅଶୁଭ ଥିବ, ତାହାର ସମୂଳେ ନଷ୍ଟ ହେବ ବା ସେ ପରିସ୍ଥିତିରୁ ଆପଣ ମୁକୁଳି ଯାଇପାରିବେ। ସେହିପରି ଶନି ଗାୟତ୍ରୀ ମଧ୍ୟ ଆପଣ ପାଠ କରିପାରିବେ। ଶନିବାର ବା ଚତୁର୍ଦ୍ଦଶୀରେ ଶିବଙ୍କ ମସ୍ତକରେ ଯାଇ ଜଳଲାଗି କରାଇ କଳା ରାଶି ଟିକେ, ମିଶ୍ରି ଟିକେ, କଳା ଅପରାଜିତା ଫୁଲ ଟିକେ ଅର୍ପଣ କରି ପୂଜା କରି ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ନିଜର ଦୁଃଖ କଷ୍ଟ ଜଣାଇଲେ ଏହି ପୀଡ଼ାରୁ ମଧ୍ୟ ଆପଣ ଲାଘବ ପାଇପାରୁଛନ୍ତି। ସେହିପରି ଅସହାୟକୁ ଟିକେ ସାହାଯ୍ୟ କରିଦିଅନ୍ତୁ, ଦୀନ ଦୁଃଖୀଙ୍କର ଟିକେ ସେବା କରିଦିଅନ୍ତୁ। ଶନି ପ୍ରୀତ ହେଇଯିବେ, ବୃହସ୍ପତି ପ୍ରୀତ ହେଇଯିବେ। ଏହି ସତ୍କର୍ମ ଦ୍ୱାରା ଆପଣଙ୍କର ପ୍ରାରବ୍ଧ ଯୋଗେ ଯେଉଁ ଦଶା ଆପଣ ଭୋଗୁଛନ୍ତି ବା ଯେଉଁ କଷ୍ଟ ଆପଣ ଭୋଗୁଛନ୍ତି, ଏହି ଶନି ପ୍ରୀତ ହେଲେ, ବୃହସ୍ପତି ପ୍ରୀତ ହେଲେ ଆପଣଙ୍କୁ ସେ କଷ୍ଟରୁ ସେ ଉଦ୍ଧାର କରିବେ ବା ସେ କଷ୍ଟଟି କଟିଯିବ। ତେଣୁ ଦର୍ଶକ ବନ୍ଧୁ, ମୁଁ କହୁଥିବା ପ୍ରତିକାର ବା ମୁଁ କହୁଥିବା ଏଇ ଯୋଉ ଗୋଚର ମତେ ଫଳ, ଯାହା ଆପଣମାନେ ଅନେକ ମାତ୍ରାରେ ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ବା ଅନେକ ଭଲ ପାଇବା ଦେଉଛନ୍ତି, ପ୍ରତ୍ୟେକ ଦିନ କେହି ନା କେହି ମତେ କୌଣସି କୋଣ ଅନୁକୋଣରୁ ଫୋନ ଯୋଗେ ଯୋଗାଯୋଗ କରି ନିଜର ଭାଗ୍ୟ ଭବିଷ୍ୟତ ବିଷୟରେ ପଚାରୁଛନ୍ତି, ଏହା ମୋତେ ଅତି ଆନନ୍ଦିତ କରୁଛି ଆପଣମାନଙ୍କର ଏଇ ଭଲ ପାଇବା ଦ୍ୱାରା। ତେଣୁ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ, ଲାଇକ୍ କରିବା, ସବସ୍କ୍ରାଇବ କରିବା କୁ ଭୁଲିବେ ନାହିଁ। ତେଣୁ ରହୁଛି, ନମସ୍କାର। ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ।